ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ସହରର ଅନ୍ୟ ନାମ ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର: ଉତ୍କଳ, କଳିଙ୍ଗ, ଉଡ୍ର, କୋଶଳ ଏବଂ ତ୍ରିକଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର: ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ, ନୀଳାଚଳ ଧାମ। ପରବର୍ତ୍ତୀ ପ୍ରଶ୍ନ, ଇରମର ଅନ୍ୟ ନାମ କ'ଣ? ଉତ୍ତର: ରକ୍ତତୀର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରର ଅନ୍ୟ ନାମ କ'ଣ? ଉତ୍ତର: ଚକ୍ରକ୍ଷେତ୍ର, ମନ୍ଦିରମାଳିନୀ ସହର, ଏକାମ୍ର ନଗରୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର: ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର, ବ୍ଲାକ୍ ପାଗୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଯାଜପୁରର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର: ଗଦାକ୍ଷେତ୍ର, ବିରଜାକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର: ତୁଳସୀ କ୍ଷେତ୍ର, ବଳଦେବ ପୀଠ। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲାର ଅନ୍ୟ ନାମ କ'ଣ? ଉତ୍ତର: ଇସ୍ପାତ ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଦାରିଙ୍ଗିବାଡ଼ିର ଅନ୍ୟ ନାମ କ'ଣ? ଉତ୍ତର: ଓଡ଼ିଶାର କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଚିଲିକାର ଅନ୍ୟ ନାମ କ'ଣ? ଉତ୍ତର: ବିହଙ୍ଗ ବିହାର। ପରବର୍ତ୍ତୀ ପ୍ରଶ୍ନ, କପିଳାସର ଅନ୍ୟ ନାମ କ'ଣ? ଉତ୍ତର: ଓଡ଼ିଶାର କୈଳାସ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଅନ୍ୟ ନାମ କ'ଣ? ଉତ୍ତର: ଓଡ଼ିଶାର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର ଅନ୍ୟ ନାମ କ'ଣ? ଉତ୍ତର: ଶାବର ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ମା ତାରାତାରିଣୀ ପୀଠର ଅନ୍ୟ ନାମ କ'ଣ? ଉତ୍ତର: ସ୍ତନପୀଠ। ପରବର୍ତ୍ତୀ ପ୍ରଶ୍ନ, ମା ନାରାୟଣୀ ପୀଠର ଅନ୍ୟ ନାମ କ'ଣ? ଉତ୍ତର: ତନ୍ତ୍ରପୀଠ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମାର ଅନ୍ୟ ନାମ କ'ଣ? ଉତ୍ତର: ମତ୍ସ୍ୟତୀର୍ଥ। ପରବର୍ତ୍ତୀ ପ୍ରଶ୍ନ, ବରୁଣେଇର ଅନ୍ୟ ନାମ କ'ଣ? ଉତ୍ତର: ସ୍ୱର୍ଗଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଝଙ୍କଡ଼ର ଅନ୍ୟ ନାମ କ'ଣ? ଉତ୍ତର: ବାଣୀକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ଶ୍ରୀବିହାର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ବ୍ୟାସବିହାର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ରାମଚନ୍ଦ୍ର ବିହାର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ବାଣୀବିହାର। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ଜ୍ୟୋତିବିହାର। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଉତ୍ତର: ଭଞ୍ଜବିହାର। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀରର ଅନ୍ୟ ନାମ କ'ଣ? ଉତ୍ତର: ବଳରାମଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜନଗରର ଅନ୍ୟ ନାମ କ'ଣ? ଉତ୍ତର: ରସୁଲକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର: ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର: ଶ୍ରୀଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବା ବା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ଉତ୍ତର ଲଳିତଗିରି, ରତ୍ନଗିରି, ଉଦୟଗିରି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।